ଚାଲିବ ହମସଫର ଏକ୍ସପ୍ରେସ୍ ଭୁବନେଶ୍ୱରରୁ କ୍ରିଷ୍ଣରାଜପୁରମକୁ ଏହି ଟ୍ରେନ୍ ଚଳାଚଳ କରିବ। ଆଜି ଭିଡ଼ିଓ କନ୍ଫରେନ୍ସ ମାଧ୍ୟମରେ କେନ୍ଦ୍ର ରେଳମନ୍ତ୍ରୀ ସୁରେଶ ପ୍ରଭୁ ଟ୍ରେନ୍ର ଲୋକାର୍ପଣ କରିବେ। ନୂଆଦିଲ୍ଲୀର ରେଳଭବନରେ ଆୟୋଜିତ ହେବାକୁ ଥିବା ଉତ୍ସବରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଅଶୋକ ଗଜପତି ରାଜୁ, ଜୁଏଲ ଓରାମ ଏବଂ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ମଧ୍ୟ ଉପସ୍ଥିତ ରହିବେ। ଏହା ସହିତ ଭୁବନେଶ୍ୱର ଷ୍ଟେସନରେ ଆଧୁନିକ ଧରଣର ଲଣ୍ଡ୍ରି ଏବଂ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ମଧ୍ୟ କରାଯିବ। ଆଜି ହମସଫର ଏକ୍ସପ୍ରେସ୍ ଅପରାହ୍ନ 2:30ରେ ଯାତ୍ରା ଆରମ୍ଭ କରିବ। ତେବେ ଏହି ଟ୍ରେନ୍ଟି ଜୁଲାଇ 17ରୁ ନିୟମିତ ଭାବେ ଭୁବନେଶ୍ୱରରୁ ଓ 18ରୁ କ୍ରିଷ୍ଣରାଜପୁରମରୁ ଯାତ୍ରା କରିବ। ପ୍ରତିଦିନ ଏହି ଟ୍ରେନ୍ ମଧ୍ୟାହ୍ନ 12ଟାରେ ଭୁବନେଶ୍ୱର ଛାଡ଼ି ପରବର୍ତ୍ତୀ ଦିନ ଗୋଟାଏରେ ପହଞ୍ଚିବ। ଭାୟା ବିଶାଖାପାଟଣା ଦେଇ ଏହି ଟ୍ରେନ୍ ଚାଲିବ। ଏହାଦ୍ୱାରା ଆନ୍ଧ୍ର ଏବଂ ଓଡ଼ିଶାବାସୀଙ୍କର ଦୀର୍ଘ ଦିନର ଦାବି ପୂରଣ ହେବା ସହିତ ବାଙ୍ଗାଲୁରୁରୁ ମଧ୍ୟ ରେଳ ସଂଯୋଗ ବଢ଼ିବ। ହମସଫର ଏକ୍ସପ୍ରେସ୍ ଚାଲିବ, ଆଜିଠୁ ଏହି ହମସଫର ଏକ୍ସପ୍ରେସ୍ ଚାଲିବ ଏବଂ ଭିଡ଼ିଓ କନ୍ଫରେନ୍ସ ମାଧ୍ୟମରେ ଦିଲ୍ଲୀରୁ ଏହାକୁ ଶୁଭ ଉଦ୍ଘାଟନ କରିବେ କେନ୍ଦ୍ର ରେଳମନ୍ତ୍ରୀ ସୁରେଶ ପ୍ରଭୁ। ଭୁବନେଶ୍ୱରରୁ କ୍ରିଷ୍ଣରାଜପୁରମକୁ ଏହି ଟ୍ରେନ୍ ଚଳାଚଳ କରିବ। ନୂଆଦିଲ୍ଲୀର ରେଳଭବନରେ ଆୟୋଜିତ ହେବାକୁ ଥିବା ଏହି ଉତ୍ସବରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଅଶୋକ ଗଜପତି ରାଜୁ ରହିବେ ଏବଂ ମନ୍ତ୍ରୀ ଜୁଏଲ ଓରାମ, ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ମଧ୍ୟ ଉପସ୍ଥିତ ରହିବେ। ଏହା ସହିତ ଭୁବନେଶ୍ୱର ଷ୍ଟେସନରେ ଆଧୁନିକ ଧରଣର ଲଣ୍ଡ୍ରି ଏବଂ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ତାଜା ଅପଡେଟ୍ ପାଇଁ ନୂଆଦିଲ୍ଲୀରୁ ରହିଛନ୍ତି ଆମ ପ୍ରତିନିଧି ସବନମ ଆଦେନି। ସବନମ, ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ପ୍ରସ୍ତୁତି, କେତେ ବାଟ ଯାଇଛି ଏବଂ ନିର୍ଦ୍ଦିଷ୍ଟ କେଉଁ ସମୟରେ ଏହାକୁ ଉଦ୍ଘାଟନ କରାଯିବ? ଦେଖନ୍ତୁ, ଆଜି 3ଟା ବେଳେ ଯେହେତୁ କାର୍ଯ୍ୟକ୍ରମକୁ ରଖାଯାଇଛି, 3ଟା ବେଳେ ଦେଶର 6ଟି ଜାଗାରେ ଏହି ପ୍ରୋଜେକ୍ଟ 6ଟି ପ୍ରୋଜେକ୍ଟ ଇନାଗୁରେଟ୍ କରାଯିବ। ତେଣୁକରି ତା ପାଇଁ ଯେଉଁ ବେସିକ୍ ଆଇଟିର ପ୍ରିପାରେସନ୍ସ ଦରକାର, ଯେହେତୁ ଭିଡ଼ିଓ କନ୍ଫରେନ୍ସିଂ ଜରିଆରେ ଏହି ପ୍ରୋଜେକ୍ଟକୁ ଇନାଗୁରେଟ୍ କରାଯାଇଛି, ତ ରେଳ ବିଭାଗର ଆଇଟି ସେଲ୍ ବର୍ତ୍ତମାନ ଆକ୍ଟିଭ୍ ଅଛି ଏବଂ ରେଳ କନ୍ଫରେନ୍ସ ହାଉସ୍ରେ ଯେହେତୁ ଏହି ପ୍ରୋଗ୍ରାମ୍ଟି ଅନୁଷ୍ଠିତ ହେଉଛି, ଠିକ୍ 3ଟା ବେଳେ ଆରମ୍ଭ ହେବ। ତେଣୁକରି ତାକୁ ନେଇ ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇଛି ଆଉ 3ଟା ବେଳେ ରେଳମନ୍ତ୍ରୀ ସୁରେଶ ପ୍ରଭୁ ଉପସ୍ଥିତ ରହିବେ, ତାଙ୍କ ସହିତ କେନ୍ଦ୍ର ପେଟ୍ରୋଲିୟମ ଏବଂ ଗ୍ୟାସ୍ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ରହିବେ, ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମଙ୍କ ସହିତ ଉମାଭାରତୀ ମଧ୍ୟ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି। ତେବେ ଦେଶର 6ଟି ପ୍ରୋଜେକ୍ଟ ଇନାଗୁରେଟ୍ ହେଉଛି, ଯେଉଁଠାରୁ 3ଟି ପ୍ରୋଜେକ୍ଟ ରାଜଧାନୀରେ ଓଡ଼ିଶାରେ ଇନାଗୁରେଟ୍ କରାଯିବ, ଶୁଭାରମ୍ଭ କରାଯିବ। ଯେପରି ଆପଣ କହିଥିଲେ ଆଗରୁ ଯେ ଟ୍ରେନ୍ର ମଧ୍ୟ ଶୁଭାରମ୍ଭ ହେଉଛି, ଯେଉଁଟାକି ୱିକ୍ଲି ଚାଲିବ ଏବଂ ଭୁବନେଶ୍ୱରରୁ କ୍ରିଷ୍ଣରାଜପୁରମକୁ ଯିବା ଆସିବା ବର୍ତ୍ତମାନ ବହୁତ ସୁବିଧା ହୋଇଯିବ ଏବଂ ସପ୍ତାହକୁ ଥରେ ଟ୍ରେନ୍ ଯିବ। ଏବଂ ତା ସହିତ ଆପଣ ଦେଖିଥିବେ, ଯେତେବେଳେ ରେଳ ଷ୍ଟେସନରେ ସଫେଇ କାମକୁ ତ୍ୱରାନ୍ୱିତ କରିବା ପାଇଁ ଏବଂ ମ୍ୟାନ୍ ପାୱାରକୁ କମାଇବା ପାଇଁ ଏବଂ ଲୋକଙ୍କୁ ଆହୁରି ସୁବିଧାଜନକ ଭାବେ ସଫେଇ ଦେବା ପାଇଁ, କ୍ଲିନ୍ ରଖିବା ପାଇଁ ଯେଉଁଟା ସ୍ୱଚ୍ଛ ଭାରତର ଅଭିଯାନ ରହିଛି, ସେହି ଅନ୍ତର୍ଗତ ଯନ୍ତ୍ରଚାଳିତ ମେସିନ୍ ମଧ୍ୟ ଆଜି ଇନ୍ଷ୍ଟଲ କରାଯିବ, ତା'ର ଭିତ୍ତିପ୍ରସ୍ତର ଆଜି ସ୍ଥାପନ କରାଯିବ ଏବଂ 3ଟା ବେଳେ ଶୁଭାରମ୍ଭ କରିବେ। ପତାକା ଦେଖାଇ ଭିଡ଼ିଓ କନ୍ଫରେନ୍ସିଂ ମାଧ୍ୟମରେ ଏହି 6ଟି ସ୍ଥାନରେ ଆଜି ପ୍ରୋଜେକ୍ଟର ଶୁଭ ଉଦ୍ଘାଟନ କରିବେ ରେଳମନ୍ତ୍ରୀ ସୁରେଶ ପ୍ରଭୁ। ଏବଂ ତା ସହିତ କଟକ ଆଉ ଭୁବନେଶ୍ୱର ପରେ ବର୍ତ୍ତମାନ ସମ୍ବଲପୁର ମଧ୍ୟ ୱାଇଫାଇ ରେଳ ଷ୍ଟେସନ ହେବାକୁ ଯାଉଛି ଏବଂ ଏହିସବୁ କାର୍ଯ୍ୟକ୍ରମ ରହିଛି। ଏବଂ ତା ସହିତ ଭୋପାଳରେ ମଧ୍ୟ 2ଟି ପ୍ରୋଜେକ୍ଟ ରହିଛି, ପ୍ଲାଟଫର୍ମ ନମ୍ବର 4 ଏବଂ 5ରେ ଲିଫ୍ଟର ଇନାଗୁରେସନ କରାଯିବ। ଏଭଳି 6ଟି ପ୍ରୋଜେକ୍ଟକୁ ଆଜି ସିଧାସଳଖ ଗୋଟିଏ ଥରରେ ଭିଡ଼ିଓ କନ୍ଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ ବା ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି, ଯେଉଁଟା ଠିକ୍ 3ଟା ବେଳେ ଆରମ୍ଭ ହେବ ଏବଂ 3:30ଟା ବେଳେ କାର୍ଯ୍ୟକ୍ରମକୁ ଶେଷ କରାଯିବାର କାର୍ଯ୍ୟକ୍ରମ ରହିଛି ଏବଂ ତାକୁ ନେଇ ପ୍ରସ୍ତୁତି ମଧ୍ୟ ଜୋରସୋରରେ ଆରମ୍ଭ ହୋଇଛି। ସବନମ, ହମସଫର ଏକ୍ସପ୍ରେସ୍ ଯାହାକୁ ନଜରରେ ରଖାଯାଇଛି, ସମସ୍ତେ ଅପେକ୍ଷା କରିଛନ୍ତି ଏହାର ଉଦ୍ଘାଟନ କରାଯିବ, ଯାହାଫଳରେ ବାଙ୍ଗାଲୁରୁକୁ ମଧ୍ୟ ଚଳାଚଳ ସୁବିଧା ହୋଇପାରିବ, କ୍ରିଷ୍ଣରାଜପୁରମକୁ ମଧ୍ୟ ସୁବିଧା ହୋଇପାରିବ ଏବଂ ଯେହେତୁ ବିଶାଖାପାଟଣା ଦେଇ ଟ୍ରେନ୍ଟି ଗତି କରିବ, ସେଥିପାଇଁ ଆନ୍ଧ୍ର ଏବଂ ଓଡ଼ିଶାବାସୀଙ୍କର ବହୁ ଦିନର ଯେଉଁ ଦାବି ରହିଥିଲା, ଯେଉଁ ତାକୁ ମଧ୍ୟ ପୂରଣ କରାଯାଇପାରିବ। ଏହି ହମସଫର ଏକ୍ସପ୍ରେସ୍ରେ କିଛି ସ୍ପେଶାଲିଟି ରହିଛି କି ନା ଯାହା ଅନ୍ୟ ଟ୍ରେନ୍ରେ ଥାଏ ସେହିଭଳି ଏହା ଯାତ୍ରା କରିବ, ସେହିଭଳି ସୁବିଧା ସୁଯୋଗ ରହିଛି? ଦେଖନ୍ତୁ, ଯେହେତୁ ନୂଆ ଟ୍ରେନ୍ ଆଜିଠୁ ଶୁଭାରମ୍ଭ କରାଯାଇଛି, ନିଶ୍ଚିତ ଭାବେ ସୁବିଧା ଯାତ୍ରୀଙ୍କ ପାଇଁ କରାଯାଇଛି ଏବଂ ଯେଉଁ ଥାର୍ଡ ଏସିରେ ରହିଛି ସେଟା ବିକଳାଙ୍ଗ ସ୍ପେଶାଲି ଏବଲ୍ ପିଲା ଲୋକଙ୍କ ପାଇଁ ସେଟାକୁ ରିଜର୍ଭ କରାଯାଇଛି ଏବଂ ସମସ୍ତ ସୁବିଧା ମଧ୍ୟ ଦିଆଯାଇଛି। କିଭଳି ଟ୍ରେନ୍କୁ ଗୋଟେ ନୂଆ ରୂପ ଦେଇକି ଏଟାକୁ ଉଦ୍ଘାଟନ କରାଯାଉଛି ଏବଂ ଶୁଭାରମ୍ଭ କରାଯାଉଛି ଏବଂ ଯାତ୍ରୀମାନଙ୍କର ସମସ୍ତ ସୁବିଧାକୁ ମଧ୍ୟ ଏଠାରେ ଆଖିରେ ରଖି ଏହି ଟ୍ରେନ୍କୁ ଆଜି ଶୁଭାରମ୍ଭ କରାଯାଉଛି।
ବହୁତ ବହୁତ ଧନ୍ୟବାଦ ସବନମ ସବନମ ଆଦେନିୟମ ପ୍ରତିନିଧି ସିଧାସଳଖ ନୂଆଦିଲ୍ଲୀରୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଆଜିଠାରୁ ଚାଲିବ ହମସଫର ଏକ୍ସପ୍ରେସ୍। ଭୁବନେଶ୍ୱରରୁ କ୍ରିଷ୍ଣରାଜପୁରମକୁ ଏ ଟ୍ରେନ୍ ଚଳାଚଳ କରିବ। ଆଜି ଭିଡ଼ିଓ କନ୍ଫରେନ୍ସ ମାଧ୍ୟମରେ କେନ୍ଦ୍ର ରେଳମନ୍ତ୍ରୀ ସୁରେଶ ପ୍ରଭୁ ଏହାର ଲୋକାର୍ପଣ କରିବେ ନୂଆଦିଲ୍ଲୀର ରେଳଭବନରେ। ଏହି ଉତ୍ସବରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଅଶୋକ ଗଜପତି ରାଜୁ ଯୋଗଦେବେ, ଆଦିବାସୀ ବ୍ୟାପାର କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ ଦେବେ ଏବଂ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି। ଏହାସହିତ ଭୁବନେଶ୍ୱର ଷ୍ଟେସନରେ ଆଧୁନିକ ଧରଣର ଲଣ୍ଡ୍ରି ଏବଂ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରାଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏହି ହମସଫର ଏକ୍ସପ୍ରେସ୍ ଅପରାହ୍ନ 2:30ରୁ ଯାତ୍ରା ଆରମ୍ଭ କରିବ। ଟ୍ରେନ୍ଟି ଜୁଲାଇ 17ରୁ ନିୟମିତ ଭାବେ ଭୁବନେଶ୍ୱରରୁ ଏବଂ 18ରୁ କ୍ରିଷ୍ଣରାଜପୁରମରୁ ଯାତ୍ରା କରିବ। ପ୍ରତିଦିନ ଏହି ଟ୍ରେନ୍ ମଧ୍ୟାହ୍ନ 12ଟାରେ ଭୁବନେଶ୍ୱର ଛାଡ଼ିବ ଏବଂ ପରବର୍ତ୍ତୀ ଦିନ 1ଟାରେ ପହଞ୍ଚିବ। କିନ୍ତୁ ଏ ଗୋଟିଏ କନ୍ଫ୍ୟୁଜ୍ ରହିଛି, ଏହା ପ୍ରତିଦିନ ଚାଲିବ ନା ୱିକ୍ଲି ଟ୍ରେନ୍ ରହିଛି। ଭାୟା ବିଶାଖାପାଟନା ଦେଇ ଏ ଟ୍ରେନ୍ ଚାଲିବା ଦ୍ୱାରା ଆନ୍ଧ୍ର ଓଡ଼ିଶାବାସୀଙ୍କର ଦୀର୍ଘ ଦିନର ଦାବି ପୂରଣ ହେବା ସହିତ ବାଙ୍ଗାଲୁରୁକୁ ମଧ୍ୟ ରେଳ ସଂଯୋଗ ବଢ଼ିବ।